ଦୁର୍ଦ୍ଦିନରେ ଦୁଇ ଦିବ୍ୟାଙ୍ଗ ଉଭୟ ଝିଆରୀ ଓ ପିଉସୀଙ୍କ ଦୁଃଖ କହିଲେ ନ ସରେ। ସମ୍ବଲପୁର ରେଢ଼ାକଲ ଉପଖଣ୍ଡ ନାକଟି ଦେଓଲ ବ୍ଲକ ବିନ୍ଦିପୁର ଗାଁର ପିଉସୀ ରେଣୁକା ବାଗ ଓ ଝିଆରୀ ପ୍ରଳିତା ବାଗ ଜନ୍ମର ତିନି ବର୍ଷରୁ ସମ୍ପୂର୍ଣ୍ଣ ଅଚଳ ଝିଆରୀ ପ୍ରଳିତା ବୟସ ମାତ୍ର ବାର ବର୍ଷ, ନା କଥା କହିପାରୁଛି ନା ଚାଲି ବୁଲିପାରୁଛି। ସେହିପରି ଚାଳିଶ ବର୍ଷ ପିଉସୀ ରେଣୁକା ବାଗ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ରେଣୁକା ଘୁଷୁଡ଼ି ଘୁଷୁଡ଼ି ଘରର ସବୁ କାମ କରିଥାନ୍ତି, ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଏପରିକି ଭଙ୍ଗା ଦଦରା ଘରେ ଚିରା ପରିଧିନ ତଳେ ଆଶ୍ରୟ ନେଇଛନ୍ତି ଏହି ଅସହାୟ ଦିବ୍ୟାଙ୍ଗ। କିଛି ଆଜ୍ଞା ନାହିଁ, ଯେଉଁଠି ଶୋଇଦେଲେ ସେଇଠି ମାନେ ହେଇ ସଜରେ ପଡ଼ିଛି ଆଜ୍ଞା। ଖାଇବାକୁ ଆଜ୍ଞା ତା ମା ଦେଉଛି, ଖଇ ଦେଉଛି, ନିଜେ ନାହିଁ ଆଜ୍ଞା, ଉପରେ ତାର କିଛି ନେଉନି ନାହିଁ ଆଜ୍ଞା। ଗଲାକୁ ଯେମିତି ପଡ଼ିଲା ସେ ମାଷ୍ଟ୍ରାଣୀ କହିଲା ତୁମ ଛୁଆ ପଡ଼ୁଛି ଘାଦା ହେଉଛି ଏଇଭଳିଆ କହିକିରି ଆଜ୍ଞା ଆଉ ସ୍କୁଲକୁ ବି ଦେଲୁନି। ପାଞ୍ଚ କିଲୋ ଚାଉଳ ପାଉଛି ଆଜ୍ଞା, ପଇଁତିରିଶ କିଲୋ କରିଦେଲେ ତାରେ ଆଜ୍ଞା ଆମେ ମା ବାପ ବି ମାନେ ତା ବ୍ୟବସ୍ଥା କରିଦେବୁ। ନାଇଁ ଆମେ ଚାଲି ପାରୁନି, ଆଉ ଚାଉଳ ପାଞ୍ଚ କିଲୋ ପାଉଛି, ଟଙ୍କା ପାଞ୍ଚଶହ ପାଉଛି, ଆଉ ଭାଇମାନେ ମୋର ପଛଆଡ଼ କହି ନାହିଁ ଭାଇ ନାହିଁ, ଆମେ ମା ମୋର ଯାଇଛି ବା ମୋର ଯାଇଛି ଚାଳ ପାଞ୍ଚ କିଲୋ ପାଞ୍ଚ ମାଣନ ଖା ରୋଷେଇ କରିକିରି ଖାଉଛି, କାଠ ବୁଣୁଛି ଚୁଟୁକୁଟିରେ, ଆଉ ଯେଉଁ ନାହିଁ ରାନ୍ଧି ଫାଣ୍ଡ ମାଗ ଯାତିକିରି ଖାଉଛି। ମୁଣ୍ଡ ଗୁଞ୍ଜିବାକୁ ନାହିଁ ପକ୍କା ଘର, ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ହେଲେ ସରକାରୀ ଯୋଜନାରେ ଆବଶ୍ୟକଟିଏ ପାଇପାରିଲେ ନାହିଁ। ସରକାରୀ ସହାୟତା କହିଲେ କେବଳ ମିଳୁଛି ମାସିକ ଭତ୍ତା, ଯାହା ସମୁଦ୍ରକୁ ସଂଖ୍ୟ ସଦୃଶ। ଡାକ୍ତର ଫେରାଇ ଦେଲା 20-25 ହଜାର ଟଙ୍କା ସାରିଛୁ ନା, ହଁ ଆମେ ଗରିବ ନୁକୁ ଆଉ ମେଡ଼ିକାଲରୁ ଆଣିଲୁ ଆଉ 35 କିଲୋ ଚାଉଳ କରିଦେଇତ ବୋଲେ ପଲିତା ବାଘ ନାଗି ଆମେ ଜମ ଯେମିତି ହେଲେ ମା ବାପ ଟିକେ ହେତା ହେଇଥିବୁ। ସେ ତ ଆଜ୍ଞା 2-3 ବର୍ଷ ଚାଲୁଥିଲା, ସେ ଚାଲିଲା ପରେ ତାର ମୁଣ୍ଡ ଦେହ ଖପରା ଟାଣି ନେଲା, ଟାଣି ନେଲା ପରେ ସେ ଆଜ୍ଞା ପଡ଼ିଛି ଆଉ, ଚଲା ବୁଲା କିଛି ନାହିଁ, ସେ ତ ଆଜ୍ଞା ପଡ଼ିଛି, ଖାଇବା ପିଇବା ପୁରା ଅସୁବିଧା ବି ସରକାର ଦ୍ୱାରା କିଛି ନାହିଁ ଆଜ୍ଞା। 5 କିଲୋ ଚାଉଳ ଭତ୍ତା ପାଉଛି ଆଜ୍ଞା, 5 କିଲୋ ଚାଉଳରେ ଭତ୍ତା ପାଇଲେ ସେ ହେଇପାରିବ କି ସୁବିଧା, ହଁ ତାକୁ 35 କିଲୋ ଚାଉଳ କିଣିଦେଲେ ସୁବିଧା ହେଇଯାଇଥା। ବିନ୍ଦପୁର ଗ୍ରାମର ପିଉସୀ ହେଲା ରେଣୁକା ବାଘ ଏବଂ ଝିଆରୀ ପ୍ରଳିତା ବାଘ, ଦୁଇ ଜଣଙ୍କ ସମାନ ଅବସ୍ଥା। ପ୍ରଳିତା ବାଘ ଛୋଟ ବୟସରୁ ଚାଲି ବୁଲି ପାରୁନାହିଁ, ଆଉ ରେଣୁକା ବାଘ ସେ ବଡ଼ ହେଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ କୌଣସି କାମ କରିପାରୁନାହିଁ। ସରକାରଙ୍କ ଯୋଜନାରୁ ଭତ୍ତା ବ୍ୟତୀତ ଅନ୍ୟ କୌଣସି ସୁବିଧା ସେମାନେ ପାଇନାହାନ୍ତି, ତେଣୁ ସେମାନଙ୍କୁ ଅନୁରୋଧ ଯେ ସରକାର ତାଙ୍କୁ ଯଦି 35 କିଲୋ ଚାଉଳ ଏବଂ ବାସଗୃହ ଯୋଜନାରୁ ଘର ଖଣ୍ଡେ ଯଦି ମିଳନ୍ତା ତାଙ୍କ କାମରେ ଆସନ୍ତା। ରେଢ଼ାଖୋଲରୁ ରାଜାପାଲ, ଅର୍ଗସ ନ୍ୟୁଜ୍।